ପ୍ରିୟ ଈଶ୍ୱରଙ୍କ ସନ୍ତାନମାନେ, ପରମେଶ୍ୱର ମଙ୍ଗଳକାରୀ ଅଟନ୍ତି। ସେ ମନୁଷ୍ୟମାନଙ୍କୁ ମଙ୍ଗଳ କରନ୍ତି। କେତେବେଳେ ମଙ୍ଗଳ କରିବେ ଜାଣନ୍ତି? ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଆମ୍ଭେମାନେ ଆପଣା ଆପଣାକୁ ନିର୍ମଳ ଅନ୍ତଃକରଣର ସହିତ ସମର୍ପଣ କରିବା, ସେତେବେଳେ ସେ କଣ କରିବେ? ଆମମାନଙ୍କ ପ୍ରତି ସେ ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ସେ କହୁଅଛନ୍ତି ଭକ୍ତ ତାହା ହିଁ ଇସ୍ରାଏଲ ପ୍ରତି, ଅର୍ଥାତ୍ ତାହାଙ୍କ ଲୋକମାନଙ୍କ ପ୍ରତି ଏବଂ ନିର୍ମଳ ଅନ୍ତଃକରଣ ଲୋକମାନଙ୍କ ପ୍ରତି ନିଶ୍ଚୟ ସେ ମଙ୍ଗଳ ସ୍ୱରୂପ ଅଟନ୍ତି। କିନ୍ତୁ ପରବର୍ତ୍ତୀ ପଦ ଗୁଡ଼ିକରେ ଯଦି ଆପଣମାନେ ପଢିବେ, ସେଠାରେ ବିଷୟବସ୍ତୁ ହିଁ ଭିନ୍ନ ପରି ଦେଖାଯାଉଅଛି।